ସାର୍ ଆଉ ଗୋଟେ କଥା ଯେ ଏବେ ବି ସବୁ ମାନେ ବିଶେଷ କରି ମହିଳାମାନେ କହୁଛନ୍ତି ଯେ ସେ ସେଲିବ୍ରିଟିଙ୍କ ଭଳି ଫିଲ୍ କରନ୍ତି, ସେମାନେ କୁହନ୍ତି କି ଫିଡିଂ କରେଇଲେ ଆମ ମାନେ ସୁନ୍ଦରତା କମିଯିବ, ଆମେ ଖରାପ ଦେଖାଯିବୁ, ତ ସେମାନେ ଫିଡିଂକୁ ଏତେ ପ୍ରିଫର କରୁନାହାନ୍ତି। ବହୁତ କମ୍ ଏଜ୍ରୁ ଯେତେବେଳେ ଗୋଟେ ଛୁଆକୁ ମାଆର କ୍ଷୀର ଦରକାର ପଡ଼େ ସେତେବେଳେ ସେମାନେ ବାହାର ମାର୍କେଟ ପ୍ରଡ଼କ୍ଟ ଆଣିକି ପିଲାଙ୍କୁ ଦେଉଛନ୍ତି। ବ୍ରେଷ୍ଟ ଫିଡିଂ କେତେ ଇମ୍ପୋର୍ଟାଣ୍ଟ ବା ସ୍ତନ୍ୟପାନ କରାଇବା ପିଲାଙ୍କୁ କେତେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଏହା କରୁନାହାନ୍ତି ସେମାନଙ୍କ କ୍ଷେତ୍ରରେ ବି ବ୍ରେଷ୍ଟ କ୍ୟାନ୍ସର ସମ୍ଭାବନା ଦେଖୁଛନ୍ତି? ନିଶ୍ଚିତ ତ ଅଲରେଡ଼ି ରିସର୍ଚ୍ଚ ପ୍ରୁଭେନ୍ ଅଛି ଯେ ବ୍ରେଷ୍ଟ ଫିଡିଂ ଯଦି ଆମେ ଅଧିକ କରୁଛେ ତାହେଲେ ଏଇଟା ହେଉଛି ପ୍ରୋଟେକ୍ଟିଭ, ଏଇଟା ଆମକୁ ପ୍ରୋଟେକ୍ସନ୍ ଦିଏ ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ। ହଁ, ତ ଅଧିକ ବ୍ରେଷ୍ଟ ଫିଡିଂ କରିଲେ ସେ ତା'ର ବାୟୋଲୋଜି କ'ଣ କହୁଛି ନା, ଆମର ହର୍ମୋନାଲ୍ ଏକ୍ସପୋଜର୍ କମ୍ ହୋଇଥାଏ, ଆମର ଯେଉଁ ଇଷ୍ଟ୍ରୋଜେନ୍ ହର୍ମୋନ୍ ଏକ୍ସପୋଜର୍ ନର୍ମାଲି ଆମର କ'ଣ ହୁଏ ନା ଲାକ୍ଟେସନାଲ୍ ଏମିନେରିଆ, ତ ଆମେ ଯେତେବେଳେ ବ୍ରେଷ୍ଟ ଫିଡିଂ ଅଧିକ କରିଥାନ୍ତି ମହିଳାମାନେ ତାଙ୍କର ସେ ପିରିୟଡ୍ ସହିତ ତାଙ୍କର ଏମିନେରିଆ ଯେଉଁ ମେନ୍ସଟ୍ରୁଆଲ୍ ସାଇକେଲ୍ ବି ସେଇ ଟାଇମ୍ରେ ବନ୍ଦ ହୋଇଥାଏ। ଯେଉଁମାନେ ଅର୍ଲି ୱିନିଂ କରନ୍ତି, ଶୀଘ୍ର ବ୍ରେଷ୍ଟ ଫିଡିଂ ବନ୍ଦ କରନ୍ତି, ସେମାନଙ୍କର ସାଇକେଲ୍ ବି ବହୁତ ଶୀଘ୍ର ଷ୍ଟାର୍ଟ ହୋଇଥାଏ। ତ ତେଣୁ ବ୍ରେଷ୍ଟ ଫିଡିଂ ଯେତେ ବଢ଼େଇବା ଆମର ହର୍ମୋନାଲ୍ ଏକ୍ସପୋଜର୍ ବି କମ୍ ରହିବ ଏବଂ ବ୍ରେଷ୍ଟ କ୍ୟାନ୍ସର୍ ହେବାର ଚାନ୍ସେସ୍ ଅଧିକ, ମାନେ ବ୍ରେଷ୍ଟ କ୍ୟାନ୍ସର୍ ହେବାର ଚାନ୍ସେସ୍ କମିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।